ଦର୍ଶନ ବହୁତ ବଢିଆ ହେଲା। ସବୁ ପୂଜକ ମାନେ ସାଙ୍ଗରେ ଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ, ଲକ୍ଷ୍ମୀ ମନ୍ଦିର ଗଲେ, ବିମଳା ମନ୍ଦିର ଗଲେ, ପୁରା ମନ୍ଦିର ପରିକ୍ରମା ଦୂର ଏବଂ ଆଶୀର୍ବାଦ ନେଇ କାଲି ସିଏ ଜଗନ୍ନାଥ ଆଶୀର୍ବାଦ ନେଇ କାଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ଏବଂ ତାଙ୍କର ଯେଉଁ ଲମ୍ବା ଦିନର ଅନୁଭବ ଅଭିଜ୍ଞତା ଅଛି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଲମ୍ବା ଜୀବନ, ଯେଉଁ ଲମ୍ବା ସାମାଜିକ ଜୀବନ ଅନୁଭବ ଅଛି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ଗରିବ ଲୋକଙ୍କ ବିକାଶ କାମରେ ନିଶ୍ଚିତ ଭାବରେ ସେ ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ଏବଂ ସାଧାରଣ ଲୋକଙ୍କର ସେବା କରିବା, ସାଧାରଣ ଲୋକଙ୍କ ସେବା କରିବା ପାଇଁ ସେ ଗଭର୍ଣ୍ଣର ହେଇଛନ୍ତି। ଗଭର୍ଣ୍ଣର ପଦବୀ ଗୋଟେ ପଦବୀ ନୁହେଁ, ଦାୟିତ୍ୱ, ସେ ଦାୟିତ୍ୱକୁ ସେ ନିର୍ବାହ କରିବ, 24 ଘଣ୍ଟା ଗରିବ ଲୋକଙ୍କ ସେବାରେ ଲାଗିବେ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ ପ୍ରେରଣ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ସଚେତନ କର। ସବୁଠୁ ବଡ କଥା ହେଲା ସବୁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତଙ୍କ ପାଖରେ ପହଞ୍ଚିବ, ଏକ ପାଟିଆ କିଛି ହବ ନାହିଁ, କାହାରି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯୋଜନା ଆସୁଛି ତାକୁ ଗୋଟିଏ ଗୋଟିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଗୋଟିଏ ଗୋଟିଏ ପଇସା ପହଞ୍ଚିବ ଏବଂ ସେଥିରେ ସିଏ ମହାନ ସେବକ ଭାବରେ ସେ ଦାୟିତ୍ୱକୁ ନିର୍ବାହ କରିବେ ଏବଂ ରାଜ୍ୟପାଳ ଭାବରେ ତାଙ୍କର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ସେ ଭିତରେ ରହିକି ସେ ସବୁ କାର୍ଯ୍ୟ କରିବେ କଥା କହିଛନ୍ତି। ଏବଂ ଭାରତ ବିଶ୍ୱଗୁରୁ, ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ପାଇଁ 2047 ପାଇଁ ଯେଉଁ ଶପଥ ଗ୍ରହଣ କରାଉଛନ୍ତି, ସେ ଶପଥ ଗ୍ରହଣରେ ବିଶ୍ୱଗୁରୁ କରିବା ଆଉ 25 ବର୍ଷ ରହିଲା, ଏ ଅମୃତ ମହୋତ୍ସବ ସରିଲା 75 ବର୍ଷ ଏବଂ ଜି20 ଚନ୍ଦ୍ରାୟନ ସବୁ କାର୍ଯ୍ୟକ୍ରମ ଯେଉଁ ଗତିରେ ଚାଲିଛି ଏବଂ ସମସ୍ତଙ୍କର ରାଷ୍ଟ୍ରୀୟ ପୁରୁଷ ଶ୍ରୀରାମଙ୍କର ଯେଉଁ ମନ୍ଦିର କିଭଳି ରହିବ ବ୍ୟବସ୍ଥା ଏବଂ ତା ଉପରେ କଣ ବିଜେପି ପକ୍ଷରୁ କଣ ନିଶ୍ଚିତ ଭାବରେ ସେଇ ସାମ୍ବିଧାନିକ ପଦପଦବୀ ଅଛନ୍ତି ବିଜେପି ପାଇଁ ନୁହଁ, ସାରା ଓଡ଼ିଶାର 4.5 କୋଟି ସାଧାରଣ ଲୋକ, ଗରିବ ଲୋକ, ସବୁ ଲୋକଙ୍କର, ଯୁବକ, ଛାତ୍ର, ଶ୍ରମିକ, ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ କରିବେ ଏବଂ ଇଏ ହେଉଛି ତାଙ୍କର ସଂକଳ୍ପ, ତାଙ୍କ ପ୍ରେରଣା। ରାଜନୀତିରୁ ପୁରା ପୁରି ଉର୍ଦ୍ଧକୁ ସେ ଯାଇ କାମ କରିବେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ରହିଛନ୍ତି। ରାଜନୈତିକ ବ୍ୟବସ୍ଥା, ରାଜନୀତି ମାନେ ରାଜନୀତି ବ୍ୟବସ୍ଥା ଭିତରେ ରାଜନୀତି ଦଳ ଗୋଟେ ବ୍ୟବସ୍ଥା, ରାଜନୀତି ଗୋଟେ ବ୍ୟବସ୍ଥା, ସବୁ ଭିତରେ ରହିକି ରାଜନୀତି ଦଳରେ ସିନା ସେ ରହିବେନି, କିନ୍ତୁ ଲୋକଙ୍କର ସେବା କରିବାର ତାଙ୍କୁ ବଞ୍ଚିତ କିଏ କରିବ। ରାଜ୍ୟ ଆଉ ଦେଶ ମଧ୍ୟ ଆଧ୍ୟାତ୍ମିକ ଦେଶ ମାନେ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ସବୁଠାରୁ ଗୋଟେ ବହୁତ ବଡ କଥା କହିଲେ ଯେ ସେ ସେବା କରିବା ମନବୃତ୍ତିରେ ବର୍ତ୍ତମାନ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିବା ପାଇଁ ସେ ଆସିଛନ୍ତି, ମହାନ ସେବକ ଭାବରେ କାମ କରିବେ। ଶ୍ରୀମନ୍ଦିରର ଚାରିଦ୍ୱାର ଏଯାବତ୍ ଭକ୍ତଙ୍କ ପାଇଁ ଖୋଲୁନି, କେବଳ ସିଂହଦ୍ୱାର ଭକ୍ତ ଲମ୍ବା ଲାଇନରେ ଯାଉଛନ୍ତି। ଆମେ ଦାବି କରୁଛୁ ଯେ ଶୀଘ୍ର ଅତି ଶୀଘ୍ର ସରକାର ଇଏ ବ୍ୟବସ୍ଥା ଚାରିଦ୍ୱାର ଖୋଲି ଦିଅନ୍ତୁ, ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ଏବଂ ଯେଉଁ ସରକାର ଲୋକଙ୍କ ଭାବେବେଗକୁ ବୁଝିବା ଉଚିତ, ସରକାର କାହାକୁ ନେଇ ଚାଲେ, ସାଧାରଣ ଲୋକଙ୍କର ମନୋଭାବକୁ ନେଇ ଚାଲେ, ଭାବେବେଗକୁ ନେଇ ଚାଲେ, ଲୋକ ଯାହା ଚାହିଁବେ ଗଣତନ୍ତ୍ର ସେୟା, ଗଣତନ୍ତ୍ର ମାନେ କ'ଣ, ତେଣୁ ସରକାର ଶୀଘ୍ର ନ ଶୀଘ୍ର ଖୋଲନ୍ତୁ, ଲୋକମାନଙ୍କୁ ବାଧ୍ୟ କରନ୍ତୁନି କିଛି କରିବାକୁ, ଯେଉଁଥିରେ ଲୋକ ରାସ୍ତାକୁ ଓହ୍ଲାଇବେ, ଅନ୍ୟ କିଛି ଓହ୍ଲାଇବେ, ତା ଆଗରୁ ଖୋଲିଦେବା ଉଚିତ ହେବ। ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଯିବ, ଯେହେତୁ ସମସ୍ତଙ୍କୁ ଜଣାଯିବ, ସେ ଦାୟିତ୍ୱ ନେଲା ପରେ ତାଙ୍କୁ ଜଣାଯିବ।